ତ ଚାଲନ୍ତୁ ଦେଖିବା ପ୍ରଥମାଷ୍ଟମୀର ଆମ ଘରେ ଆଜି କ'ଣ ହେଇଥିଲା। Welcome back to my mini vlog. ଶୁଭ ପ୍ରଥମାଷ୍ଟମୀ ସମସ୍ତଙ୍କୁ। ମୁଁ ଏଠି ସକାଳୁ ଗାଧେଇ ପାଧେଇକି ଆସି ଏଠି କାକରା ପିଠା କରିବାରେ ଲାଗି ପଡ଼ିଥିଲି। ମାନେ ଗାଧେଇକି ସମସ୍ତେ ପ୍ରଥମାଷ୍ଟମୀ ନୂଆ ପିନ୍ଧନ୍ତି, କିନ୍ତୁ ଗୋଟେ ଘରର ବୋହୂର କର୍ତ୍ତବ୍ୟ ହେଲା, ମାନେ ବାହା ଯେତେବେଳେ ନ ହେଇଥିଲି ସେତେବେଳର କଥା କହୁଛି, କିଛି ନାହିଁ, ମା ପିଠା କରିକି ରଖିଥିବେ, ଗାଧେଇକି ଆସିବ ଆଉ ଖାଲି ଖାଇବ। କିନ୍ତୁ ବାହା ହେଲା ପରେ ଆମକୁ ଆଗ ପିଠାପଣା କରିବା କରିବାର ଅଛି। ତାପରେ ମୋ ପୁଅକୁ ରେଡ଼ି କଲି, ତାପରେ ଯାଇକି ନୂଆ ଲୁଗା ପିନ୍ଧିଲି। ଏଇଠି ମୋର ସବୁ ପିଠା ହେଇଯାଇଛି ଆଉ ଏଠି ବସିଛି। ଏଣ୍ଡୁରି ପିଠା ବୋଉ କରୁଥିଲେ। ଆଉ ଏଠି ଏତିକି ଏଣ୍ଡୁରି ବି ହେଇସାରିଲାଣି ଆଉ ଏଠି ପ୍ରେସରରେ ଘୁଗୁନି ବସିଥିଲା। ଏଠି କାକେରା ସବୁ ମୁଁ ଛାଣୁଛି। ତାପରେ ମୁଁ ଏଠି ହଳଦୀ ବାଟିଦେଲି ମୋ ପୁଅ ପାଇଁ ଲଗେଇବା ପାଇଁ। କୁହନ୍ତି କି ପ୍ରଥମାଷ୍ଟମୀରେ ପରୁହାଁ ଛୁଆଙ୍କୁ ହଳଦୀ ଲଗେଇ ଦେବା କଥା, ଲଗେଇଦେଲେ ଭଲ। ତ ମୁଁ ଏଠି ବାଟିଲା ବେଳେ ମୋ ପୁଅ ଆସିକି ମୋତେ ଟିକେ ହଇରାଣ କରୁଛି ଆଉ ହଳଦୀ ମାଗୁଛି। ତାପରେ ମୁଁ ଏଠି ଆସି ଦୀପ, ପିଠା ସବୁ ସଜାଡ଼ିକି ଆସିଥିଲି ଭାରି ମୋ ପୁଅକୁ ଆମ ସ୍ୱାମୀଙ୍କୁ ବନ୍ଦେଇବା ପାଇଁ। ଆଉ ମୁଁ ଏଠି ମୋ ସ୍ୱାମୀଙ୍କୁ ଆଉ ମୋ ପୁଅକୁ ବନ୍ଦେଇ ଦେଇଥିଲି। ମୋ ସ୍ୱାମୀ ହେଉଛନ୍ତି ସାନ, ମାନେ 3 ନମ୍ବର, କିନ୍ତୁ କିନ୍ତୁ ସେ ଯେହେତୁ ମୋ ଘରର ବଡ଼ ଝିଅ, ତ ମୋ ବାପା ତାଙ୍କୁ ସବୁ ବର୍ଷ ପରୁହାଁ କରନ୍ତି, କାହିଁକିନା ସେ ଭାବନ୍ତି ଯେ ଇଏ ମୋ ବଡ଼ ପୁଅ, ମୋ ଘରର ବଡ଼ ଜ୍ୱାଇଁ। ତ ସେ ସବୁ ବର୍ଷ ପରୁହାଁ ହେଉଛନ୍ତି, ମୋତେ ଭାର ଦିଅନ୍ତି। ତାପରେ ମୁଁ ପରୁହାଁ, ମୋ ପୁଅ ପରୁହାଁ, ମୋ ସ୍ୱାମୀ ବି ପରୁହାଁ। ଆଉ ବାପ ଘର କଥା କହୁଛି, ମୋ ଜେଜେମା ପରୁହାଁ ଆଉ ମୋ ବାପା ବି ପରୁହାଁ। ତ ଆଜିର ଦିନଟି କେମିତି ଗଲା ଆପଣମାନଙ୍କର, ଆପଣମାନେ ନିହାତି ଜଣେଇବେ। ଆଉ ଆପଣଙ୍କ ଘରେ ମାନେ ସବୁ କ'ଣ କ'ଣ ପିଠା ହେଇଥିଲା ନିହାତି କହିବେ। ଆମ ଘରେ ହେଇଥିଲା ଏଣ୍ଡୁରି ପିଠା, ଚକୁଳି ପିଠା, କାକରା ପିଠା ଆଉ ହେଇଥିଲା ଘୁଗୁନି। ଏଠି ଦେଖେଇ ଦେଉଛି, ମୁଁ ଏଇଠି ସବୁ ଖାଇବା ପାଇଁ ଆଣିଥିଲି। ତାପରେ ଏଠି ମୁଁ ଖାଉଥିଲି, ତା ସହିତ ମୋ ପୁଅ ବି ମୋ ସହିତ ଆସିକି ଏଠି ଖାଉଥିଲା। ସେ ଖାଇବ କ'ଣ, ସେ କାକରା ଦୁଇଟା ଧରିକି ମୋର ପଳେଇଲା, ବୁଲିଲା, ତାପରେ ଘର ସାରା ସବୁ ପିଠା ଫୋପାଡ଼ିଲା। ଆଉ ଆଜିର ଦିନଟି ତ ମୋ ମୋର କାକରା ବହୁତ ନେଇଗଲା। ଭଲରେ କଟିଲା। ତ ଆପଣମାନଙ୍କ ଦିନଟି କେମିତି କଟିଲା ତ ନିହାତି ଜଣେଇବେ। ଆଉ ତାପରେ ଏଇଠି ଦେଖନ୍ତୁ, ମୋର ଆଜିର ଲୁକ୍ କେମିତି ଦେଖାଯାଉଛି ନିହାତି କହିବେ। ରହୁଛି, ଜୟ ଜଗନ୍ନାଥ।